ଏତେ ଗୁଡ଼େ କାମ ପଡ଼ିକି ରହିଲାଣି। କୁଆଡ଼ୁ ଆରମ୍ଭ କରିବି, ଶେଷ କୁଆଡ଼ୁ କରିବି, ମୋର ମୁଣ୍ଡ କିଛି କାମ କରୁନି। ଏତିକି ବେଳେ ସେ ବୁଢ଼ୀଟା ବି କୁଆଡ଼େ ମରିବାକୁ ପଳେଇଗଲାଣି। ଟିକେ ମିଶି ମାସିକି ରୋଷେଇବାସ କରିଦେଇଥିଲେ ହେଇନଥାନ୍ତା? ହେଁ, ମରି ପଡ଼ିକି ମୁଁ ଏକୁଟିଆ କରୁଥିବି ବା ଏ ଗରମରେ ସିଝିକି। ଆଲୋ ବୋଉ, ବୁଢ଼ୀ ଏଇ ବାଡ଼ି ପଛପଟେ ମରିଥିଲା ନା? ହେଁ, ଯେମିତି ଦେଖିଲା ଦୌଡ଼ିକି ପଳେଇଗଲା। ବୋଉ, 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 ଟିକେ ଶୁଣୁନ। ବୋଉ, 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 ତମେ ଡାକିଲେ କ'ଣ ଶୁଭୁନି କି? କାହିଁକି, କାହିଁ ଡାକୁଛ? କାହିଁ ଡାକୁଛ? ଡାକୁଛୁ ପୁଣି ତମକୁ ଶୁଭୁଛି ନା ଶୁଭୁନି? ହାଁ, ମାଡ଼ି ହେଇକି ଚାଲି ଯାଉଛ। ଦେଖୁଛ ତ ଗରମ କେଡ଼େ ଜୋର ହଉଛି। ଟିକେ ମିଶି ମାସିକି ରୋଷେଇବାସ କରିଦେଲେ ହୁଅନ୍ତାନି? ତମେ ଇଆଡ଼େ ସିଆଡ଼େ ଗଳି ଯାଉଛ। ଶେଷରେ ଏତେ ଦିନ ଖରାପ ହେଇଗଲାଣି ନା ମତେ ତୋ କଥା ମାନିବାକୁ ପଡ଼ିବ? ହାଁ, ମୁଁ କ'ଣ କରିବି, କ'ଣ ନ କରିବି? ତୁ ମୋ ଶାଶୁ ନା ମୁଁ ତୋ ଶାଶୁ ଲ? ହାଁ, ସେ ମତେ ବରାତ ଦଉଛୁ ମିଶି ମାସିକି କରିବା ବୋଲି ରୋଷେଇ। ତମେ ମୋ ଶାଶୁ ଯେ, ଗରମଟା ହଉଥିଲା, ସେଇଥିପାଇଁ ମୁଁ କହୁଥିଲି ଟିକେ ମିଶି ମାସିକି କରିଦେଲେ ବେଳାବେଳି କାମ ସରିଯିବ, ତମେ ବି ଆରାମ କରିବ, ମୁଁ ବି ଆରାମ କରିଥାନ୍ତି। ଆଚ୍ଛା, କାଲି ଯେତେବେଳେ କରେଣ୍ଟ ଚାଲି ଯାଇଥିଲା, ମୁଁ ତତେ ଯାଇକି ଡାକିଲି, କହିଲି ଆଇଲୁ ଟିକେ, ମତେ ଟିକେ ବିଞ୍ଚି ଦବୁ, ମୁଁ ଟିକେ ଗଡ଼ ପଡ଼ ହେଇଯାଏ। ବିଞ୍ଚିଥିଲୁ ନା, ବିଞ୍ଚିଥିଲୁ ନା ତୁ? ଆଁ, ତାଙ୍କ ଟେକିକି ଶୋଇଲୁ। ଆହୁରି କହିବାକୁ ଗଲେ କହିଲା ମିଶି ମାସିକି ରୋଷେଇ କରିବା, ଗରମ ଲାଗୁଛି। ଲାଗୁ ଲାଗୁ ଗରମ, ତୋ ଦେହ ଦେହ, ମୋ ଦେହ ଦେହ ନୁହେଁ କି? ଆଁ, ମତେ ବି ଗରମ ଲାଗୁଛି। ମୁଁ ରୋଷେଇ ଘରେ ପଶିକି ରୋଷେଇ କରିପାରେ ନା।